ଏବଂ ଦଳର ସମସ୍ତ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧିଗଣ ତଥା ମୋ ସାମ୍ନାରେ ଉପସ୍ଥିତ ଯେଉଁମାନେଙ୍କ ଆଶୀର୍ବାଦରେ ଆମର ପ୍ରିୟ ନେତା ନବୀନ ବାବୁ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦି ସେ ନେଇଛନ୍ତି। ବିଜୁ ଜନତା ଦଳ ପ୍ରତି ସମର୍ଥିତ ମୋର କର୍ମୀ ଭାଇ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ବାବୁଙ୍କ ବର୍ତ୍ତମାନରେ 1997 ମସିହା ଡିସେମ୍ବର 26 ତାରିଖରେ ଏକ ସ୍ୱର୍ଣ୍ଣିମ ସକାଳରେ ନବୀନ ନିବାସ ପରିସରରେ ବିଜୁ ଜନତା ଦଳ ଏକ କଳା ଶିଶୁ ପରି ଜନ୍ମ ଲାଭ କରିଥିଲା। ଆଜି ଦୀର୍ଘ ପଥର ଯାତ୍ରାରେ ଆଜି ବିଜୁ ଜନତା ଦଳ ଓଡ଼ିଶାର 250 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ବିଜୁ ବାବୁଙ୍କର ଏକ ସ୍ୱପ୍ନ ଥିଲା, ଯାହାକୁ ସାକାର କରିବା ପାଇଁ ଗଢ଼ା ହେଇଥିଲା ବିଜୁ।